ମୁଁ ରାଣା ପ୍ରତାପ ଚନ୍ଦ୍ରବଂଶୀ। ଏହି ଇଲାକା ମୋର, ନିୟମ ବି ମୁଁ, କାନୁନ ବି ମୁଁ। କାରଣ ମୁଁ ରାଣା ପ୍ରତାପ ଚନ୍ଦ୍ରବଂଶୀ। ମୋତେ ଆଜି ଖୁସି ଲାଗୁଛି ଯେ ପୁଣି ଆଉ ଥରେ ଶ୍ରୀତମ୍ ଭାଇଙ୍କ ସହିତ ଆଉ ଦ୍ୱିପଦ କଥା ହେବାକୁ ମୋତେ ସେତିକି ଚାନ୍ସ ପୁଣି ଥରେ ମିଳିଲା। ତୁ ଥା ମୁଁ ଯାଉଛି ରୋଷେଇ, ମାନେ ସେତେବେଳେ ଗୋଟେ ହିଟ୍ ଥିଲା ତା ଗୀତ, ଆମେ ଟିକେ ଗୁଣୁଗୁଣି ଦେବା, ଟିକେ ଶୁଣିବା। ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି। ତୁ ଥା ମୁଁ ଯାଉଛି ରୋଷେଇ, ତୁ ଥା ମୁଁ ଯାଉଛି ଋଷି। ଏଥର ଷ୍ଟାର ଚକ୍ରେ ହଲିଉଡ୍ର ସୁପରଷ୍ଟାର ଶ୍ରୀତମ୍ ଦାସ, ଦେଖନ୍ତୁ ଏଇ ଶନିବାର ରାତି 8ଟାରେ କେବଳ ଅର୍ଗସ ନ୍ୟୁଜ୍ରେ। Presenting sponsor, because precious moments are priceless. Kimji Jewelers since 1936. Associate sponsor Rajnivas Premium Ilaichi Bhavana je kore raj. Tomato sauce ra siddhata prime swada biswasara। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।